ନାଇଁ, ପ୍ରଥମ କଥା ହେଲା ଆନ୍ଦୋଳନ ପୂର୍ବରୁ ଗୋଟେ ସରକାରଙ୍କ ପାଖରୁ ପରମିସନ୍ ମଗାଯାଏ। ଆମେ ଯଥା ସମ୍ଭବ ସମୟ ପୂର୍ବରୁ ସରକାରଙ୍କୁ ଅବଗତ କରିଥିଲୁ ଏବଂ ଏ ଆନ୍ଦୋଳନ ସ୍ଥଗିତ ଥିଲା। ଗତ ନଭେମ୍ବର ମାସରେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ ସେତେବେଳେ ଚିଫ୍ ସେକ୍ରେଟେରୀ ଆମକୁ ଲେଖିଦେଇଥିଲେ ବିଚାର କରିବ ବୋଲି ଆମେ ଆନ୍ଦୋଳନ ସ୍ଥଗିତ ରଖିଥିଲୁ। ସ୍ଥଗିତ ଯେତେବେଳେ ପୁନର୍ବାର ଆଜି ଆସିଛୁ ଆମେ ଆନ୍ଦୋଳନ କରିବା ପାଇଁ, ସେତେବେଳେ ସରକାର ଆମର ପରମିସନକୁ ନଟ୍ ଗ୍ରାଣ୍ଟେଡ଼୍ କରିଛନ୍ତି। କାରଣ ଦର୍ଶାଇଛନ୍ତି ମାଟ୍ରିକ୍ ପରୀକ୍ଷା, ଆମେ ତ ଏଲିମେଣ୍ଟାରୀ ଟିଚର, ମାଟ୍ରିକ୍ ପରୀକ୍ଷାରେ ଆମର କିଛି ଯାଏ ଆସି ନାହିଁ। କେଉଁଠି କାମ ହାଁ ଟିଚର ମାଟ୍ରିକ୍ ପରୀକ୍ଷା ଡ୍ୟୁଟିରେ ପଢ଼ୁଛନ୍ତି, ସେମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି। କିନ୍ତୁ ଅତି ଦୁଃଖର ସହିତ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଆମ ଆନ୍ଦୋଳନକୁ ବନ୍ଦ ନ କରାଯାଉ। ଆନ୍ଦୋଳନ ଚାଲିଛି, ଚାଲିବ। ନିଶ୍ଚିତ ରୂପେ ସରକାର ଭୟ କରୁଛନ୍ତି ବୋଲି ମୁଁ କହିବି। ଏଇଥିପାଇଁ ଭୟ କରୁଛନ୍ତି ଯେ ଗତଥର ଯେତେବେଳେ ଆମର ଶିକ୍ଷକ ଭାଇମାନେ ଆସିଥିଲେ ଶୃଙ୍ଖଳିତ ଢଙ୍ଗରେ, ଆପଣମାନଙ୍କ ଦେଖିଛନ୍ତି, ଆପଣମାନେ ମଧ୍ୟ ଆମର ସାକ୍ଷୀ, ଏଇ ରାଜରାସ୍ତାରେ 150,000+ ଉର୍ଦ୍ଧ୍ୱ ଶିକ୍ଷକ 4 ଦିନ ଧରି ଆମେ ରହିଥିଲୁ, କେଉଁଠି ଟିକେ ମାତ୍ର ବିଶୃଙ୍ଖଳିତ ନଥିଲା। ପୁଣି ଆମେ 4 ଦିନ ପରେ ସେଇ ସରକାରଙ୍କ କଥାରେ ଆମେ ଫେରିଯାଇଥିଲୁ, ଆମ କାର୍ଯ୍ୟରେ ଯୋଗ ଦେଇଥିଲୁ। ଆଜି ଆମେ ଆସିଛୁ, ଆମ ସହିତ ଆଲୋଚନା କରନ୍ତୁ ଆଟଲିଷ୍ଟ। ଆମମାନଙ୍କୁ ଯଦି ଏଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଆମ କଣ୍ଠରୋଧ କରାଯିବ, ଆମେ ତା'ର ନିଶ୍ଚିତ ରୂପେ ଏ ଆନ୍ଦୋଳନକୁ ଅସହଯୋଗ ଆନ୍ଦୋଳନରେ ପରିଣତ କରିବୁ, ବ୍ଲକ୍ ପଏଣ୍ଟରେ ରହିବୁ, ସ୍କୁଲକୁ ଯିବୁ ନାହିଁ। ସେଇଟା ଭଗବାନ ଜାଣନ୍ତି ଏବଂ ସରକାର କହିପାରିବେ, କିନ୍ତୁ ଆମେ ଏତିକି ଅନୁଭବ କରୁଛୁ ସରକାର ନିଶ୍ଚିତ ରୂପେ ଶିକ୍ଷକ ଆନ୍ଦୋଳନକୁ ଡରୁଛୁ। 300-400 ନୁହେଁ, ବର୍ତ୍ତମାନ ଯଦି ଆପଣ ଦେଖିବେ ପ୍ଲାଟଫର୍ମ ପାଖରୁ ଆରମ୍ଭ କରି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏଠି ଅଛନ୍ତି। ଆମେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ପାଇଁ ଷ୍ଟିଅରିଂ କମିଟି, ଆମର ଆନ୍ଦୋଳନ ଯେଉଁ ହେଉଛି ଷ୍ଟିଅରିଂ କମିଟି ମାଧ୍ୟମରେ ହେଉଛି, UPTFର ଷ୍ଟିଅରିଂ କମିଟି ବର୍ତ୍ତମାନ ବସିବ, ବସି ଆମେ ସ୍ଥିର ବାର୍ତ୍ତା ଦେବୁ, ସେଇ ବାର୍ତ୍ତା ଅନୁସାରେ ଆନ୍ଦୋଳନ ଆଗକୁ ବଢ଼ିବ, ଆନ୍ଦୋଳନ ଜାରି ରହିବ।